ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। ଆଜି ଆସନ୍ତୁ ଆମେ 36 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ମୁଁ ମେନ୍ ଫ୍ୟାବ୍ରିକ୍ କଟିଂ କରିଦେଉଛି ଆଗ, କାହିଁକିନା ଏଇଟା ଛୋଟ କପଡ଼ା ଅଛି ଆଉ ତାଙ୍କର ତିନିଟା କପଡ଼ା ଦେଇଥିଲେ, ଗୋଟେ ମାପରେ କଟା ହେବ। ତେଣୁ ମୁଁ ଏକାଥରେ ମେନ୍ ଫ୍ୟାବ୍ରିକ୍ କାଟି ଦେଉଛି। ତାପରେ ମୋର ଯେହେତୁ ଲମ୍ବା ଅସ୍ତ୍ର କପଡ଼ା, ପୁରା ଥାନ କପଡ଼ା, ସେଥିପାଇଁ ଜାଗା ହେବନି ପକେଇକି କାଟିବା ପାଇଁ। ମୁଁ ସେଥିପାଇଁ ତାକୁ ପ୍ରଥମେ ମେନ୍ ଫ୍ୟାବ୍ରିକ୍ କଟିଂ କରିକି ତାପରେ ମୁଁ ଅସ୍ତ୍ର କପଡ଼ାରେ ପକେଇକି କାଟିବି। ମୁଁ ଏଇଟା ଲମ୍ବା ତାଙ୍କର 14 ଅଛି, 15 ଲମ୍ବା, କାନ୍ଧ 6 ଆଉ ଛାତି ଫିଟିଂ କଟିଂଟା 9 ପ୍ଲସ୍ 2 ଇଞ୍ଚ ନେଇକି କାଟିଛି। ହାତ ମୁଁ 6 ଅଧେ ରଖିକି କଟିଂ କରିଦେଇଛି। ଗୋଟେ ପିସ୍ ମୁଁ କଟିଂ ମାପରେ କଟିଂ କରିକି ତାପରେ ମୁଁ ତାକୁ ସେଇଆକୁ ପକେଇକି ମୁଁ ଆଉ 2ଟା କପଡ଼ା ମୁଁ କାଟି ଦେଇଛି। ମୁଁ ଏଇଟା କଟ୍ କରିସାରିଲେ ଆପଣଙ୍କୁ ଫ୍ରଣ୍ଟଟା କଟିଂ, ଫ୍ରଣ୍ଟର କଟିଂଟା ଦେଖେଇବି। ହାତ ଆମର ବାହାର କରିଲେ ମୁଁ ଗୋଟେ ବ୍ଲାଉଜ୍ର ଫ୍ରଣ୍ଟଟା ଦେଖାଉଛି, ବାକି ମୁଁ ପରେ କାଟିବି। ମୁଁ ଏଠି ଭି ପଟେ 4ରୁ 3 ନେଇଛି, କାନ୍ଧ 2 ଅଧେ, ବେକ ମୁଁ ନେଇଛି 6, ଭି ପଟିରୁ ମୁଁ 6 ଅଧେ ନେଇଛି। ଏଠି ମୁଁ କାଖ ଟିକେ ଡିପ୍ ସେପ୍ ଦେଇକି ମୁଁ 2 ଅଧେ ନେଇଛି କାଖ ପଟରୁ। ଯେତିକି ଭି ପଟିରୁ ଲେନ୍ଥଟା ନେଇଥିବେ ସେତିକି ଉପରକୁ ନେଇକି ଉପରକୁ ଏଠି ମୁଁ କ୍ରସ୍ ଦେଇଦେଲି, ସିଧା ଗାର ଟାଣିଦେଲି। ତାପରେ ଏପଟୁ ହାଫ୍ ଇଞ୍ଚ ଉପରକୁ ନେଇକି ଆମେ ଏଠି ଗାର ପକାଇଦେବା, ଯେଉଁଠି ଜଏଣ୍ଟ ପଏଣ୍ଟ, ଜଏଣ୍ଟରୁ ଟିକେ ଗୋଲା ସେପ୍ ଦେଇଦେଇକି ଆମେ ଏଠି କଟିଂ କରିଦେବା। ଏବେ ଆମେ ପପ୍ କଟିଂ କରିବା। ଏଇ ପିସ୍ କପଡ଼ାଟାକୁ ପକେଇକି ତଳକୁ 2 ଇଞ୍ଚ କପଡ଼ା ଛାଡ଼ି ଦେଇକି ଆମେ ଗାର ଦେଇଦେବା। ତାପରେ ଯେଉଁ ବଟନ୍ ପଟିର ଆରପଟ ସାଇଡ଼୍ରୁ 1 ଇଞ୍ଚ ବଢ଼େଇବା, 1 ଇଞ୍ଚ, ହାଫ୍ ଇଞ୍ଚ, 1/4 ନେଇକି ବଟନ୍ ସାଇଡ଼୍, ବଟନ୍ ପଟି ସାଇଡ଼୍ରୁ କେବଳ ସିଲେଇ ମାର୍ଜିନ୍ ନେବ। ସିଲେଇ ମାର୍ଜିନ୍ ନେଇକି ଦେଖନ୍ତୁ ମୁଁ କେମିତି କାଟୁଛି। କପ୍ ଲେନ୍ଥ ମୋର ଅଛି 5.5। ଆମେ ଏମିତି ସେପ୍ ଦେଇଦେବା। କପ୍ ବାହାରିଗଲା, ଆମେ ଆକୁ ପକେଇକି ଅସ୍ତ୍ର କାଟିଦେବା। ଏବେ ମୁଁ ତଳ କପ୍ କାଟିବି। ଯେହେତୁ କପଡ଼ା ସର୍ଟ ଅଛି, ମୁଁ ପ୍ରଥମେ ମୋର ଗୋଟେ ପିସ୍ ଏଇଠୁ ବାହାରିବ ଆଉ ଗୋଟେ ପିସ୍ ମୁଁ ଜଏଣ୍ଟରେ କପଡ଼ା ଜଏଣ୍ଟ କରିକି ବାହାର କରିବି। ମୁଁ ଗୋଟେ ପିସ୍ ଏଇଠି ଦେଖାଇ ଦେଉଛି। ମୁଁ ସବୁ ସାଇଜ୍ର ପେପର୍ କଟିଂ ମୁଁ ରଖିଦେଇଛି। ଆପଣ ନହେଲେ ପେପର୍ କଟିଂ ନଥିଲେ ଆପଣ ମାପରେ ବି କାଟିପାରିବେ। ପପ୍ର ଲେନ୍ଥଟା ନେଇକି, ଲମ୍ବାଟା ନେଇକି, ଆଉ ଯେତିକି ଲମ୍ବା ଅଛି ସେଟା ଗୋଟେ 4 କଣିଆ ବକ୍ସ କରିଦେବେ। ବକ୍ସ କରିଦେଇକି ଆମର ହୁକ ପଟି ପଟୁ 2 ଇଞ୍ଚ ଆଉ ଯେଉଁ ପଟେ ପାଖ ସାଇଡ଼୍ରୁ ସେପଟୁ 3 ଇଞ୍ଚ ରଖିକି ଟିକେ କର୍ଣ୍ଣର ସେପ୍ ଦେଇକି ଆପଣ କାଟିପାରିବେ।